ମୋ ଘରେ ଗୋଟେ ବିଲେଇ ଆସୁଛି। ସେ ଚାରିଆଡ଼େ ବୁଲି ବୁଲି ଆସୁଛି। ଆଉ ମୋ ଘରେ ଡାଲି ଭାତ ଖାଉଛି, ଚିକେନ୍ ଭାତ ଖାଉଛି, ଅଣ୍ଡା ଭାତ ଖାଉଛି, ମାଛ ଭାତ ଖାଉଛି, କ୍ଷୀର ପିଉଛି, ସବୁଆଡ଼େ ବୁଲି ବୁଲି ବେଡ଼୍ରେ ଶୋଉଛି। ଆଉ ସବୁଦିନ ଆସିବ, ସନ୍ଧ୍ୟାକୁ ଆସିବ, ସକାଳକୁ ଆସିବ। ଆଉ ତାକୁ ନ ଦେଲେ ମିଆଉଁ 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 କରୁଥିବ। ତାକୁ ମନ ହେଲେ ବୁଲିକି ଆସୁଥିବ, ଘର ଚାରିଆଡ଼େ ଗୋଟେ ଥର ବୁଲିବ। ତାକୁ ଖାଇବାକୁ ଆଉ କିନ୍ତୁ ମୂଷା ଧରିବନି। ଯେଉଁ କାମ କରିବା କଥା ସେ କାମ କରିବନି। ଖାଲି କହିବ ମୋତେ ସ୍ୱାଦ ସ୍ୱାଦ ଖାଦ୍ୟ ଦିଅ। ବିସ୍କୁଟ୍ ବି ଖାଇବ କୁକୁର ଯେମିତି। ବହୁତ ଚାଲାକ ଅଛି ଆଉ ବହୁତ ଚୁଲବୁଲି ଅଛି। ବିଲୁ ରାନୀ, ଆମେ ତାକୁ ବିଲୁ ରାନୀ କହୁଛୁ। ବିଲୁ ବହୁତ ଚଗଲି ଅଛି ଆଉ ବହୁତ ସୁନ୍ଦରୀ ଅଛି। ଖାଲି କହିବ କି ଆଉଁସୁଥା ମୋତେ ଖାଲି ଗେଲ କର, ମୋ ପାଖରେ ବସ, ଆମର କାହାର କିଛି କାମ ନାହିଁ। ଆଉ ପାଖରେ ବସିକି ଆମେ ଖାଲି ତାକୁ ଦେଖୁଥିବୁ, ତାକୁ ଗେଲ କରୁଥିବୁ, ତାକୁ ଖାଇବାକୁ ଦେଉଥିବୁ, କହିଲେ ଭଲ। ଆମର ଆଉ କିଛି କାମ ନାହିଁ, ଖାଲି ତା'ର ସେବା କରିବାର ଅଛି। ବିଲୁ ରାନୀ, ତାକୁ ଆମେ କହିବୁ ବିଲୁ ରାନୀ ବିଲୁ ରାନୀ କହିଲେ ତାକୁ ବେଶୀ ଖୁସି। ସେ ସବୁ ବୁଝୁଛି। ଦେଖ କେମିତି ଅନଉଛି, ଦେଖ କେମିତି ଅନଉଛି, ବୁଟରୁ ବୁଟରୁ କେମିତି ଅନଉଛି। ସେ ଖାଲି ଆସିବ, ସେ ଦେଖୁଥିବ ଖାଲି ଇଆଡ଼େ ସିଆଡ଼େ, କି ଆସିକି ମୋର ଖାଦ୍ୟ ତ ଖାଇଦେବନି, ଏଇଟା ଦେଖୁଥିବ ଖାଲି। ସେ ଦେଖ ଶୋଇପଡ଼ିଲା। ମନ ହେଲେ ଶୋଇପଡ଼ିବ, ମନ ହେଲେ